ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ କିଛି ଲୁଚା ଯାଉଛି, ନହେଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଚୁପ୍ କାହିଁକି ରହିଲେ ରାଜ୍ୟ ସରକାର? ଯଦି ସବୁ ଠିକ ଅଛି ତେବେ ରତ୍ନ ଭଣ୍ଡାର ଖୋଲୁନାହାନ୍ତି କାହିଁକି? କୋଟି କୋଟି ଓଡ଼ିଆଙ୍କ ଭାବାବେଗର ମହତ୍ତ୍ୱ କ'ଣ? କିଛି ନାହିଁ, ଏମିତି କହି ସିଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାଡ଼ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶା ଲୋକଙ୍କ ପ୍ରିୟ ନୁହେଁ, ଏହା ସମଗ୍ର ବିଶ୍ୱବାସୀଙ୍କ ଠାକୁର। ସେ ଗରିବଙ୍କ ଦେବତା ବୋଲି ମୁଁ ଭାବିଥାଏ। ଏଠାରେ ଏତେ ଖାମଖିଆଲି ବାସ୍ତବରେ ଗ୍ରହଣୀୟ ନୁହେଁ। ମୋଦି ଆହୁରି କହିଲେ, ଭିଡ଼ ନିୟନ୍ତ୍ରଣ ସରକାରଙ୍କ କାମ। କାଶୀରେ ଏବେ ଅନେକ ଭକ୍ତ ଯାଉଛନ୍ତି, କିଛି ସମସ୍ୟା ହେଉନି। ମାତ୍ର ଏଠାରେ ସରକାର କାମଚଳା ନୀତିରେ ଚାଲିଛି। ଏକ ଘରୋଇ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ମୋଦି ଓଡ଼ିଶାରେ ବିଜେପି ସରକାର ଗଠନ ଘୋଷଣା ପଛର ତାଙ୍କ ଅନୁଭବ କଥା କହିଲେ। ସେ କହିଲେ, ଏହା ମୋର ଅନୁଭୂତିରୁ ମୁଁ କହୁଛି। ମୋର ରାଜନୀତି କ୍ୟାରିୟର ଭିତରେ ଅନେକ ଅଭିଜ୍ଞତା ରହିଛି, ନିର୍ବାଚନ ଲଢ଼ିଛି, ଲଢ଼ାଇଛି ମଧ୍ୟ। ଓଡ଼ିଶାକୁ ଆସିବା ବେଳେ ମୁଁ ଏଠାକାର ଲୋକଙ୍କ ମନକୁ ପଢ଼ିଛି। ସେଥିରେ ରାଜ୍ୟବାସୀ କିଛି ଭିନ୍ନ ଖୋଜୁଥିବା ଦେଖୁଛି। କାରଣ ମୁଁ ରିମୋଟରେ ଚାଲିବା ଲୋକ ନୁହେଁ, ମୁଁ ବାସ୍ତବବାଦୀ ଲୋକ, ନିଜେ ବୁଝି କାମ କରିଥାଏ। କେବଳ ଓଡ଼ିଶା ନୁହେଁ, ଗୁଜୁରାଟରେ ଥିବା ଲୋକେ ବି କିଛି ଭିନ୍ନ ବା ପରିବର୍ତ୍ତନ ଚାହୁଁଥିବା ଜାଣିବା ପରେ ଏ ଆତ୍ମବିଶ୍ୱାସ ଆସିଛି। ସେ କହିଲେ, ମୁଁ ସଂସଦରେ ଅନେକ ଓଡ଼ିଆ ଲୋକଙ୍କ ସହ କଥା ହୋଇଛି, ସେମାନଙ୍କ ଭାବନା ଅନୁଭବକୁ ବୁଝିଛି। ମାତ୍ର ତୃଣମୂଳ ସ୍ତରର ଲୋକଙ୍କ କଥା ଜାଣିବା ପରେ ଏ ଭରସା ଆସିଛି। ଓଡ଼ିଶାବାସୀ ପରିବର୍ତ୍ତନ ମନ ବୋଳାଇଛନ୍ତି, ସେମାନେ ଭୋଟ ବିକଳ୍ପ ପାଇଁ ଦେବାକୁ ଧାର୍ଯ୍ୟ କରିଛନ୍ତି, ତେଣୁ ଆମେ ନେବୁ। ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇଙ୍ଗିତ କରିଛନ୍ତି, ଯାହା କେବଳ ନବୀନ ସରକାର ନୁହେଁ ବରଂ ନବୀନଙ୍କ ଆଭିମୁଖ୍ୟ ଓ ପ୍ରଶାସନିକ ଅପାରଗତା ପ୍ରତି ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସେ କହିଲେ, ଓଡ଼ିଶା ଦେଶକୁ ସ୍ୱାଭିମାନ ଶିଖାଇଛି, ଭାରତରେ ସ୍ୱାଭିମାନ ସୃଷ୍ଟି କରିବାରେ ଓଡ଼ିଶାର ଭୂମିକା ଅନେକ ରହିଛି। ମାତ୍ର ଏବେ ଏଠି ଏହାକୁ ବୁଡ଼ାଇ ଦିଆଯାଇଛି। ଏଠାକାର ରାଜନୈତିକ ବ୍ୟବସ୍ଥା ଓ ପ୍ରଶାସନିକ ବ୍ୟବସ୍ଥାର ଦୁର୍ବଳତା ହିଁ ଏହାକୁ ନଷ୍ଟ କରି ଚାଲିଛି। ଓଡ଼ିଶାର କଳା ସଂସ୍କୃତି ହେଉଛି ମୂଲ୍ୟବାନ, ମାତ୍ର ଏଠାରେ ଏକ କୋଟେରୀ ଏହାକୁ ଲୁଟ୍ କରି ନେଇଛି। ଏଠାକାର ସରକାର ଆଉଟସୋର୍ସ ହୋଇଯାଇଛି। ଏ ଦିଗରେ ଆପଣଙ୍କ ଅଭିଜ୍ଞତା କ'ଣ କହୁଛି? ଗୁଜୁରାଟରେ କେବଳ ପାଣି ହିଁ ଏକମାତ୍ର ସମସ୍ୟା, ଦୈନନ୍ଦିନ ଜୀବନ ଭଲ ରହିଛି। ଆମର ବି ସେଠାରେ କେହି ମନରେଗାରେ କାମ କରିବାକୁ ଯାଉନଥିଲେ, ମାତ୍ର ମୋତେ 18 ଘଣ୍ଟା କାମ କରିବାକୁ ପଡ଼ୁଥିଲା। କୌଣସି ଓଡ଼ିଆଙ୍କୁ ପଚାରିଲେ ସେ କହୁଛନ୍ତି, ଆମର ତ ରାଜ୍ୟରେ କିଛି ନାହିଁ, ଏଠାରେ ସବୁ ଥାଇ ବି କିଛି ନାହିଁ ବୋଲି ଶୁଣିବାକୁ ମିଳୁଛି। କ'ଣ ନାହିଁ ଓଡ଼ିଶାରେ? ଓଡ଼ିଶାରେ ସବୁ ସମ୍ପଦ ଅଛି ଯାହା ସାରା ଦେଶକୁ ଚଳାଇ ପାରିବ। ଯେଉଁ ରାଜ୍ୟ ସାରା ଦେଶକୁ ବିଜୁଳି ଯୋଗାଇବାରେ କ୍ଷମତା ରଖୁଛି, ଯେଉଁ ରାଜ୍ୟ ଦେଶର ଶିଳ୍ପ ଚଳାଇବାକୁ କ୍ଷମତା ରଖୁଛି, ସେହି ଓଡ଼ିଶାରୁ ଏତେ ଲୋକ ବାହାରେ କାହିଁକି କାମ କରୁଛନ୍ତି? ସେପରି ରାଜ୍ୟର ସ୍ଥିତି କାହିଁକି? ଓଡ଼ିଶାକୁ ସେହିଭଳି ନେତୃତ୍ୱର ଆବଶ୍ୟକତା ରହିଛି ବୋଲି ମୋଦି କହିଥିଲେ। ବିଜେପି ଆସିଲେ ରାଜ୍ୟର ଜନକଲ୍ୟାଣକାରୀ ଯୋଜନା ବନ୍ଦ କରିଦେବ ବୋଲି ପ୍ରଚାର ହେଉଛି। ଏ ସମ୍ପର୍କରେ ମୋଦି କହିଲେ, ଜନକଲ୍ୟାଣ ପାଇଁ ସବୁ ଯୋଜନା ଚାଲିବ, ବରଂ ଯେଉଁ ସବୁ ଯୋଜନାକୁ ବ୍ୟକ୍ତିଗତ ପ୍ରତିଷ୍ଠା ପାଇଁ ଲାଗୁ କରାଯାଉନାହିଁ ସେଗୁଡ଼ିକ ବି ଓଡ଼ିଶାରେ ଲାଗୁ ହେବ ବୋଲି ମୋଦି କହି ନବୀନଙ୍କୁ ସିଧା ଟାର୍ଗେଟ୍ କରିଥିଲେ। ମୋଦି ସରକାର କେନ୍ଦ୍ରୀୟ ସଂସ୍ଥାକୁ ବିରୋଧୀଙ୍କ ବିରୋଧରେ ଅସ୍ତ୍ର କରୁଥିବା କୁହାଯାଉଛି, ମାତ୍ର ଏଠାରେ ସେପରି କିଛି ଦିଶୁନାହିଁ। ଏ ସମ୍ପର୍କରେ ମୋଦି କହିଲେ, କେନ୍ଦ୍ରୀୟ ସଂସ୍ଥା ସ୍ୱତନ୍ତ୍ର, ସେଥିରେ ଆମେ ହସ୍ତକ୍ଷେପ କରୁନାହୁଁ। ଚିଟ୍ଫଣ୍ଡ ଟଙ୍କା ଲୋକଙ୍କୁ ଫେରିବ, ଏଥିରେ ଅନେକ ବିଜେଡି ନେତା ପଶିଛନ୍ତି। କେନ୍ଦ୍ରୀୟ ସଂସ୍ଥା କାମ କରିବ ତ, କାହାକୁ ଛଡ଼ାଯିବ ନାହିଁ। ଯିଏ ବି ଦୋଷୀ ଥିବେ ସେମାନଙ୍କ ସମ୍ପତ୍ତି ନିଲାମ କରି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା କିଏ? ନବୀନ ଏତେ ବଡ଼ ଚେହେରାଙ୍କ ଆଗରେ କେହି ସମୀକ୍ଷକ ହେବେ ନାହିଁ ବୋଲି ଦେଉନାହାନ୍ତି କି? ତାହା ଠିକ୍ ନୁହେଁ। ଲୋକେ ଜାଣିଛନ୍ତି ଭାଜପା କ'ଣ କରିବ। ଆମେ ନିର୍ବାଚନ କେବଳ ପଦ୍ମକୁ ନେଇ ଲଢ଼ୁଛୁ, ନିର୍ବାଚନ ଜିତିବା ପରେ ଆମେ ଧାର୍ଯ୍ୟ କରିଥାଉ। ଓଡ଼ିଶାକୁ ନେଇ ମୋଦିଙ୍କ ଆଭିମୁଖ୍ୟ କ'ଣ? ଓଡ଼ିଶା ସମୃଦ୍ଧ, ଲୋକ ଗରିବ, ଗୁଜୁରାଟରେ ଲୁଣ ଛଡ଼ା କିଛି ନାହିଁ, ମାତ୍ର ଭାରତକୁ ଯାହା ଦରକାର ତାହା ସବୁ ଓଡ଼ିଶାରେ ରହିଛି। ଓଡ଼ିଆ ମାନବ ସମ୍ବଳ ବି କମ୍ ନୁହନ୍ତି, ଏତେ ସାମର୍ଥ୍ୟବାନ ରାଜ୍ୟ କେହି ନାହାନ୍ତି। ସବୁ ସାମର୍ଥ୍ୟକୁ ନେଇ ଆମେ ଏହାକୁ ବିକଶିତ କରିବୁ। 400କୁ ନେଇ କ'ଣ କହିବେ, ଆମେ 400ରୁ ଅଧିକ କରିବୁ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପରେ ଆମେ ନିଶ୍ଚିତ, ଆମେ କହୁଛୁ 400 ପାର ହେବୁ ବୋଲି କହୁଛୁ। ବିରୋଧୀ କହୁଛନ୍ତି 400 ପାର କରିବେ ନାହିଁ, ଏହାର ଅର୍ଥ କ'ଣ? ଆମେ ସାରା ଭାରତରେ ସବୁଠୁ ବଡ଼ ଦଳ, ଏଥିରେ ଦୁଇ ମତ ନାହିଁ ବୋଲି କହିଥିଲେ ମୋଦି। ଦୀର୍ଘ 24 ବର୍ଷର ନବୀନ ସରକାର ଏବଂ 10 ବର୍ଷର କେନ୍ଦ୍ରରେ ସରକାର କରିବା ପରେ ଓଡ଼ିଶା ପ୍ରତି ତାଙ୍କର ଏପରି ଗଭୀର ସମୀକ୍ଷା ଓଡ଼ିଶାବାସୀଙ୍କୁ ନିଶ୍ଚିତ ପ୍ରଭାବିତ କରିବ। ଦେଖାଯାଉ ମୋଦିଙ୍କ ଓଡ଼ିଶା ପ୍ରତି ଥିବା ଭାବନା ଓଡ଼ିଆଙ୍କ ମଧ୍ୟରେ ଅସ୍ମିତା ଭାବନାକୁ କେତେ ଜାଗୃତ କରୁଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି
जो इंटीग्रेटेड कोचिंग पाइपर तेज टीएससी गुरुकुल जोग दिंतु जहाँ एकाडेमिक लर्निंग पार्टनर फिजिक्स वाला सहित अनुमोदित कॉल 9438782020।